ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଚାଲନ୍ତୁ ଦେଖିନେବା। ଆଜି ଆପଣମାନଙ୍କ ପାଇଁ ଦୋସା ଆଉ ଇଡିଲିର ବ୍ୟାଟର ବନେଇବି। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା। ଦୋସା ତିଆରି କରିବା ଲାଗି ବ୍ୟାଟର କିମ୍ବା ପିଠଉ ତିଆରି କରିବା ଲାଗି ଆମକୁ ଏଇସବୁ ସାମଗ୍ରୀ ଦରକାର। ଆସନ୍ତୁ ଦେଖିନେବା। ପିଠଉ ପାଇଁ ମୁଁ ଏଠି ଗୋଟେ ବଡ଼ କପ୍ରେ ଗୋଟେ କପ୍ ଚାଉଳ ୟୁଜ୍ କରିଛି। ନର୍ମାଲି ଘରୋଇ ଚାଉଳ ମୁଁ ଏଠି ୟୁଜ୍ କରିଛି। ତା ସହିତ ଏଠି ମୁଁ ହାଫ୍ କପ୍ ବିରି ମୁଁ ବ୍ୟବହାର କରିଛି। ମନେ ରଖନ୍ତୁ, ଯେତିକି ଆପଣ ଚାଉଳ ୟୁଜ୍ କରିବେ, ତାର ଅଧା ଆପଣ ବିରି ନେବେ। ଏହା ସହିତ ମୁଁ ଏଠି ମେଥି ଆଉ ଚଣା ଡାଲି ମଧ୍ୟ ବ୍ୟବହାର କରିଛି। ଚାଲନ୍ତୁ ଏଥର ଆମେ ପିଠଉ ପାଇଁ ସବୁଗୁଡ଼ିକ ରେଡ଼ି କରିବା। ମୁଁ ଏଠି ଗୋଟେ ସଫା ବାଉଲ୍ ନେଇଛି ଏବଂ ଯାହା ବି ସବୁ ଏଠି ରଖିଛି ସାମଗ୍ରୀ, ସବୁଗୁଡ଼ିକ ମୁଁ ଏଥିରେ ଆଡ଼୍ କରି ନେଉଛି। ଚାଉଳ ଆଡ଼୍ କରିସାରିଲା ପରେ ଏଥର ମୁଁ ବିରି ଆଡ଼୍ କରିନେଲି। ଏବଂ ସବୁଠୁ ବଢ଼ିଆ କଥା ହେଲା, ମୁଁ ଏଥିରେ ମେଥି ବ୍ୟବହାର କରୁଛି ଆଉ ମେଥିଟା ହେଲ୍ଥ ପାଇଁ ବହୁତ ହି ଭଲ ହୋଇଥାଏ। ସାଧାରଣତଃ ଛୋଟ ପିଲାମାନେ ମେଥି ଖାଇବାକୁ ଭଲ ପାଆନ୍ତିନି, ତ ଆପଣ ଏଇସବୁ ଉପାୟରେ କରି ମଧ୍ୟ ପିଲାମାନଙ୍କୁ ମେଥି ଦେଇପାରିବେ। ଏଠି ମୁଁ ଦେଢ଼ ଚାମଚ ମୁଁ ମେଥି ବ୍ୟବହାର କରିବି। ଯଦି ଆପଣମାନଙ୍କର ମେଥି ପସନ୍ଦ ନୁହଁ, ତାହେଲେ ଆପଣ ଗୋଟେ ଚାମଚ ମେଥି ବ୍ୟବହାର କରିବେ। ଏଠି ମୁଁ କଞ୍ଚା ମେଥି ମୁଁ ବ୍ୟବହାର କରିଛି। ଏହା ସହିତ ଏଠି ମୁଁ ଗୋଟେ ଛୋଟ ବାଉଲରେ ହାଫ୍ ବାଉଲ ଚଣା ଡାଲି ମୁଁ ବ୍ୟବହାର କରିଛି। ଚଣା ଡାଲିଟା ଆଡ଼୍ କଲେ ଦୋସାର କଲର୍ଟା ବଢ଼ିଆ ଭାବରେ ଆସିଥାଏ। ଦୋକାନ ମାନଙ୍କରେ ଯେମିତି ଦୋସା ହୁଏ, ସେହିପରି ଭାବରେ କଲର୍ ହିଁ ଆସିବ। ଚାଲନ୍ତୁ ଏଥର ଆମେ ଏଗୁଡ଼ିକୁ ସବୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆବଶ୍ୟକ ଅନୁଯାୟୀ ଆମେ ଏଥର ପାଣି ଆଡ଼୍ କରିବା। ମନେ ରଖନ୍ତୁ, ପାଣି ଟିକେ ଅଧିକ ବ୍ୟବହାର କରିବେ। ଯଦି ଏଥିରେ ଆପଣଙ୍କୁ ପ୍ଲେସ୍ ହେବନି, ତେଣୁ ମୁଁ ଏଠି ଗୋଟେ ମିଡ଼ିୟମ୍ ବାଉଲ୍ ନେଇଛି। ଆପଣ ତାକୁ ଗୋଟେ ଖୋଲା ଜାଗାରେ ମଧ୍ୟ ଭେଦେଇ ପାରିବେ। ଏହାକୁ ମୁଁ ଏବେ 6 ଘଣ୍ଟା ଛାଡ଼ି ନେଉଛି, ଯାହାଫଳରେ ଦୋସା ପାଇଁ ବ୍ୟାଟରଟା ବଢ଼ିଆ ରେଡ଼ି ହେଇପାରିବ। ଦେଖନ୍ତୁ, ବିରି ଚାଉଳ ଭେଦିବାର 6 ଘଣ୍ଟା ହେଇଯାଇଛି। ଏଥର ଆମେ ଚେକ୍ କରିବା। ବିରି, ଚାଉଳ, ଚଣା ଆଉ ମେଥି ବଢ଼ିଆ ଭାବରେ ଭେଦି ଯାଇଛି। ଦେଖନ୍ତୁ, ଏବେ ମୁଁ ବିରି ଚାଉଳକୁ ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ, ବିରି ଚାଉଳ ଭଲ ଭାବରେ ମୁଁ ଧୋଇ ସାରିଲି। ଏବେ ଏହାକୁ ଆମେ ଚିକଣ କରିକି ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଂ କରିଦେବା। ସେଥିପାଇଁ ମୁଁ ଜାର୍ ଆଣିଲି ଏବଂ ଏଥିରେ ବିରି ଚାଉଳ ସବୁକୁ ଆଡ଼୍ କରି ନେଉଛି। ମନେ ରଖନ୍ତୁ, ଆପଣ ଯେତେବେଳେ ବିରି ଚାଉଳରେ ପାଣି ଆଡ଼୍ କରିବେ, ଯେଉଁ ବାଉଲରେ ଆପଣ ବିରି ଚାଉଳ ଭେଦେଇଥିଲେ, ତାରେ ଅଧା ଆପଣ ପାଣି ଏଥିରେ ୟୁଜ୍ କରିବେ ଏବଂ ପୁରା ଚିକ୍କଣ ଭାବରେ ଆପଣ ଗ୍ରାଇଣ୍ଡିଂ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଂ ରେଡ଼ି ହେଇଗଲା। ମୁଁ ବହୁତ ହି ବଢ଼ିଆ ଭାବରେ ଚିକ୍କଣ କରି ଗ୍ରାଇଣ୍ଡିଂ କରିଦେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଗ୍ରାଇଣ୍ଡିଂଟା ପୁରା ବଢ଼ିଆ କିନା ମାନେ ପ୍ରପରଲି ହେଇଛି। ଦେଖନ୍ତୁ, ପିଠଉର ଥିକ୍ଟା ମୁଁ ଏଇପରି ରଖିଛି। ମାନେ ବେଶୀ ଆପଣ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଯେତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଯେଉଁ ଟାଇପ୍ର ଥିକ୍ ରଖିଛି, ଆପଣ ସେତିକି ରଖିବେ। ଏହାର କଲର୍ଟା ଟିକେ ଚେଞ୍ଜ ହେଇଛି, ମାନେ ଟିକେ ରେଡ଼୍ କଲର୍ ଆସିଛି, କାହିଁକି ନା ଏଥିରେ ଚଣା ଓ ମେଥି ମୁଁ ଆଡ଼୍ କରିଛି। ଏବେ ଏହାକୁ ଆମେ 2 ଘଣ୍ଟା ପାଇଁ ଛାଡ଼ିଦେବା। ମୁଁ ଏହାକୁ ଗୋଟେ ଏୟାର ଟାଇଟ୍ କଭର୍ ମୁଁ ଏଥିରେ ମୁଁ ପୁରା ତାକୁ ଦେଇ ଦେଉଛି, ଯାହାଫଳରେ ଆମର ପିଠଉଟା ବଢ଼ିଆ ଭାବରେ ଫୁଲିବ। ଆମର 2 ଘଣ୍ଟା ହେଇଯାଇଛି। ଚାଲନ୍ତୁ ଆମେ ଚେକ୍ କରିବା ପିଠଉଟା ଭଲ ଭାବରେ ଫୁଲିଛି ନା ନାହିଁ। ଦେଖନ୍ତୁ, ଦୋସା ପାଇଁ ଯେଉଁ ବ୍ୟାଟର ମୁଁ ରେଡ଼ି କରିଥିଲି, ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ତାର କଲର୍ ବି ଟିକେ ଚେଞ୍ଜ ହେଇଛି, କାହିଁକି ନା ମୁଁ ଆପଣଙ୍କୁ ଆଗରୁ କହିଥିଲି ଏଥିରେ ଚଣା ଆଉ ମୁଁ ମେଥି ଆଡ଼୍ କରିଛି। ଦେଖନ୍ତୁ, ଆମର ତ ଦୋସା ପାଇଁ ବ୍ୟାଟର ପୁରା ରେଡ଼ି ହେଇଗଲା। ଏଥିରେ ମୁଁ କୌଣସି ଖାଇବା ସୋଡ଼ା ଆଡ଼୍ କରିନି କିମ୍ବା ଆପଣଙ୍କୁ ବି ମୁଁ ସଜେଷ୍ଟ କରୁଛି, ଆପଣ ଏଥିରେ ଖାଇବା ସୋଡ଼ା ଆଡ଼୍ କରନ୍ତୁନି। ଏହା ଦେହ ପାଇଁ ଏତେ ଭଲ ନୁହଁ। ଆଉ ଦେଖନ୍ତୁ, ଏଇଟା ଟିକିଏ ମୋଟା ଅଛି ଏ ବ୍ୟାଟରଟା। ଆପଣ ଯେତେବେଳେ ଦୋସା ପ୍ରିପେୟାର କରିବେ, ତା ପୂର୍ବରୁ ଆପଣ ଏଥିରେ କିଛି ପାଣି ଆଉ ଲୁଣ ଆପଣ ଆଡ଼୍ କରିକି ଆପଣ ଦୋସା ତିଆରି କରିବେ। ମୁଁ ଏଥିରେ କୌଣସି ଲୁଣ ବି ଆଡ଼୍ କରିନି। ବଢ଼ିଆ ଭାବରେ ସେଇଟା ପିଠଉଟା ରେଡ଼ି ହେଇଗଲା ଆମର। ଦେଖନ୍ତୁ, ଦୋସା ପାଇଁ ପିଠଉ ଆମର ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ଆଜିର ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ମାଧ୍ୟମରେ ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।